ଚାଉଳ କେନ୍ଦ୍ରର ହେଲେ ନାଁ ନେବାକୁ ରାଜ୍ୟ ସରକାରଙ୍କର ନୂଆ ଚାଲ ମୋଦି ଚାଉଳରେ ନବୀନ ବ୍ରାଣ୍ଡ ଲଗାଇବାକୁ ବଡ଼ ଷଡ଼ଯନ୍ତ୍ର ଚାଉଳରେ ନବୀନ ଛାପକୁ ଚଞ୍ଚକତା କହିଲେ କେନ୍ଦ୍ରମନ୍ତ୍ରୀ ଆଗାମୀ 2029 ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ମାଗଣାରେ ପ୍ରତି ବ୍ୟକ୍ତି ପିଛା 3,25,00,000 ଲୋକଙ୍କୁ ଓଡ଼ିଶାରେ ମାଗଣାରେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ନରେନ୍ଦ୍ର ମୋଦିଙ୍କ ତରଫରୁ ଚାଉଳର ଉପଲବ୍ଧ କରିଛନ୍ତି କିନ୍ତୁ ଏଠିକାର ସରକାର ବାହାବାହା ନେବା ପାଇଁ ନିଜ ଫଟୋ ଛପେଇକି ଡିଲର ଦୋକାନରେ ଛପେଇ ଦେଉଛନ୍ତି ଇଏ ତ ବଡ଼ ଚଞ୍ଚକତାର କାମ 2029 ପର୍ଯ୍ୟନ୍ତ ଖାଦ୍ୟ ସୁରକ୍ଷାରେ ମାଗଣା ଚାଉଳ ଦେବେ ମୋଦି ଏଥିରେ ରାଜ୍ୟର ଟଙ୍କାଟିଏ ବି ଦେବାର ନାହିଁ ହେଲେ ଚାଉଳ ଦେବାବେଳେ ଡିଲରଙ୍କ ମାଧ୍ୟମରେ ନବୀନଙ୍କ ଫଟୋ ଥିବା ବ୍ୟାଗ୍ ଦେବେ ରାଜ୍ୟ ସରକାର ରାଜ୍ୟ ସରକାରଙ୍କର ଏ ଚଞ୍ଚକତାର ପୋଲ ଖୋଲିଥିଲେ ଖୋଦ ଯୋଗାଣ ଅଧିକାରୀ ହିତାଧିକାରୀଙ୍କୁ ଗୋଟିଏ 20 କେଜି ବ୍ୟାଗ୍ ଓ ଆଉ ଗୋଟିଏ 10 କେଜିଆ ବ୍ୟାଗ୍ ଏମିତି 2 ବ୍ୟାଗ୍ ମିଳିବ ଗୋଟେ କ୍ୟାରି ବ୍ୟାଗ୍ ଦିଆ ହେବା ସେମାନଙ୍କୁ ଏ ଅଖା ବସ୍ତାରେ ଅଖାରେ ବନାଯାଇଥିବା ଜୁଟ୍ କ୍ୟାରି ବ୍ୟାଗ୍ ହେଲା ସେଥିରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶଙ୍ଖ ଚିହ୍ନ ସବୁ ଲାଗିଥିବା ସେଥିରେ ନାଇଁ ଏଇଟା ସଭେ ପାଇବେ ଏଇଟା ସଭେ ଯେଉଁ ବି ଚାଉଳ ପାଉଛନ୍ ଏଇଟା ସଭେ ପାଇବେ ଗୋଟେ 20 କେଜିଆ ବସ୍ତା ଗୋଟେ 10 କେଜିଆ ବସ୍ତା ନହେଲେ 2 ବସ୍ତା ପ୍ରତ୍ୟେକ କାର୍ଡଧାରୀ ମାନଙ୍କୁ ପ୍ରତ୍ୟେକ ପରିବାର କେ ଦିଆ ହେବା ଯେ ଏଇଟା ଯେନ୍ ସେଣ୍ଟର ଚାଉଳ ବି ସେ ବସ୍ତା ଦେବେ ଶୁଣିଲେ ତ ଜାନୁଆରୀ 20 କିମ୍ବା ଫେବୃଆରୀରୁ ଜାତୀୟ ଖାଦ୍ୟ ସୁରକ୍ଷାର ହିତାଧିକାରୀଙ୍କୁ ବି ମିଳିବ ନବୀନ ବ୍ୟାଗ୍ ଚାଉଳ କେନ୍ଦ୍ର ଦେଉଥିଲେ ବି କେବଳ ନିଜ ଫଟୋ ଥିବା ବ୍ୟାଗ୍ ଦେଇ ଶ୍ରେୟ ନେବାକୁ ଯୋଜନା କରିଛନ୍ତି ନବୀନ ସରକାର ଏହାକୁ ଚଞ୍ଚକତା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗାମୀ 2029 ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ମାଗଣାରେ ପ୍ରତି ବ୍ୟକ୍ତି ପିଛା 3,25,00,000 ଲୋକଙ୍କୁ ଓଡ଼ିଶାରେ ମାଗଣାରେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ନରେନ୍ଦ୍ର ମୋଦିଙ୍କ ତରଫରୁ ଚାଉଳର ଉପଲବ୍ଧ କରିଛନ୍ତି କିନ୍ତୁ ଏଠିକାର ସରକାର ବାହାବାହା ନେବା ପାଇଁ ନିଜ ଫଟୋ ଛପେଇକି ଡିଲର ଦୋକାନରେ ଛପେଇ ଦେଉଛନ୍ତି ଇଏ ତ ବଡ଼ ଚଞ୍ଚକତାର କାମ ଗଣତନ୍ତ୍ର ଏ ପ୍ରକାର ଚଞ୍ଚକତା କରାଯିବା ଉଚିତ ନୁହେଁ ଏଇଠି ଗୋଟେ ବୋର୍ଡ ଏମାନେ ଲେଖିଛି ପ୍ରଧାନ ପାଖକୁ ଚିଠି ଆସିଛି ବିଚାରା ନ ଲଗେଇଲେ ପ୍ରଧାନ ଚାକିରି ଯିବ ଯେ କହିଛନ୍ତି ଗୋଟେ ବୋର୍ଡ ଲଗେଇ ଦିଅ ମୁଖ୍ୟମନ୍ତ୍ରୀ ଖାଦ୍ୟ ସୁରକ୍ଷା ଯୋଜନାରୁ ଆମେ ଦଉଛୁ ବୋଲି ପର ଘର ତିଅଣରେ କୁନୁଆ ପାଳିବାରେ ଇଏ ବାବୁମାନଙ୍କଠୁ ଶିଖିବା ଦରକାର ପର ଘର ତିଅଣରେ କୁନୁଆ ପାଲିବାର ଯଦି କିଏ ଠକି ଶିଖିଛି ତାହେଲେ ତ ଭୁବନେଶ୍ୱର ବାଲା ଠକି ଶିଖିଛନ୍ତି ରାଜ୍ୟରେ 3,26,00,000 ହିତାଧିକାରୀ ଜାତୀୟ ଖାଦ୍ୟ ସୁରକ୍ଷାରେ ମାଗଣା ଚାଉଳ ପାଉଥିବା ବେଳେ ରାଜ୍ୟ ସରକାର 9,00,000 ହିତାଧିକାରୀଙ୍କୁ ଚାଉଳ ଦେଉଛନ୍ତି ହେଲେ ଖୁବ୍ ଶୀଘ୍ର ସମସ୍ତଙ୍କୁ ଚାଉଳ ନେବାବେଳେ ନବୀନ ବ୍ରାଣ୍ଡ ବ୍ୟାଗ୍ ଯୋଗାଇ ଦେବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର ଶୁଣନ୍ତୁ ସରକାରଙ୍କର ଏ ଯୋଜନାକୁ ନେଇ କ'ଣ କହୁଛନ୍ତି ହିତାଧିକାରୀ ଇ ଯେନ୍ ଆମର କେନ୍ଦ୍ର ସରକାର ନୁ ଯେନ୍ ବେନିଫିଟ୍ ଲୋକମାନେ ପାଉଛନ୍ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ତାହାକେ ମୁଖ୍ୟମନ୍ତ୍ରୀ ସବୁ ଲୋକମାନଙ୍କେ ଭୋଟ ପାଇବାର ଉଦ୍ଦେଶ୍ୟରେ ସେ ନିଜର ଆଡ଼େ ସେ ଜିନିଷଟାକେ ମୁଇଁ ଦଉଛେ ବୋଲିକରି ଲୋକମାନଙ୍କେ ଠକୁଛନ୍ ଭକା ବନେଇକରି ଯେନ୍ ତାଙ୍କର ପୋଷ୍ଟର ଦେଇକରି ଯେନ୍ ଆମେ ଫ୍ରି ଚାଉଳ ଦେମୁ କହିକିନା କହୁଛନ୍ ଆଉ ଫେର୍ ଇଟା ଗୋଟେ ନାଟ କରୁଛନ୍ ଇଟା ହେଲା ସବୁ ନୁହଁ ଆମକେ ଭକା ବନଉଛନ୍ ଆଉ ଇ ଏନ୍ତା ଭକା କେତେ ଦିନ ଆଉ କରବେ ସେଟା ଆମେ ବୁଝିନି ପାରବାର ମୋଦି ଦଉଛେ ମାନେ ମୋଦି ଦଉଛେ ଇଲେକ୍ସନ୍ ଏଖାନେ ଆସିଲା ବେଳେ ଏଇଟା ନବରଙ୍ଗ ଲଗାଉଛେ ନବୀନ ପଟ୍ଟନାୟକ ସରକାର ଏଇଟା ଆମେ ଜାଣିଲୁ ନ ସଚେତନ ହେଲୁ ନ ଆମକେ କେତେ ଦିନ ଆଉ ଖାଲି ମୋଦୀର ଯେନ୍ ଯୋଜନାଟାକେ ଇଏ ଛାପା ଲଗେଇ ଲଗେଇ ପ୍ରଚାର କରବା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଦେଶର 81,35,00,000 ଲୋକଙ୍କୁ ମାଗଣାରେ ଚାଉଳ ଦେଉଛନ୍ତି ମୋଦି ସରକାର ଏଥିରେ ଓଡ଼ିଶାର 3,26,00,000 ଲୋକ ବି ଅଛନ୍ତି ତେବେ ଜାତୀୟ ଖାଦ୍ୟ ସୁରକ୍ଷାରୁ ବାଦ ପଡ଼ିଥିବା 9,00,000 ଲୋକଙ୍କୁ ରାଜ୍ୟ ସରକାର ନିଜ ଖର୍ଚ୍ଚରେ ମାଗଣା ଚାଉଳ ଦେଉଛନ୍ତି ତେବେ ସମସ୍ତଙ୍କୁ ନବୀନଙ୍କ ଚିତ୍ର ଥିବା ବ୍ୟାଗ୍ ଦେଇ ନିର୍ବାଚନ ପୂର୍ବରୁ ଶ୍ରେୟ ନେବାର ବଡ଼ ଷଡ଼ଯନ୍ତ୍ର କରିଛନ୍ତି ରାଜ୍ୟ ସରକାର ଏଠି ପ୍ରଶ୍ନ ନିର୍ବାଚନ ପୂର୍ବରୁ ଶ୍ରେୟ ନେବାକୁ କାହିଁକି ବିକଳ ବିଜେଡି ସରକାର ପୂର୍ବରୁ ମିଶନ ଶକ୍ତି ନାଁରେ ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନା ହଡ଼ପ କରୁଥିବାର ଅଭିଯୋଗ ଆସିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଷ୍ଟିକରିଂ ବିବାଦ ଜଳଜୀବନ ମିଶନର ନାଁକୁ ବସୁଧା ଯୋଜନାକୁ ବ୍ରାଣ୍ଡିଂ କରିବା ପରି
ଯୋଜନା ହାଇଜାକ୍ର ଅନେକ ଅଭିଯୋଗ ଆସିଥିଲା ରାଜ୍ୟ ସରକାରଙ୍କ ନାଁରେ। ଏବେ ଏଥିରେ ଯୋଡ଼ି ହୋଇଛି ମୋଦି ଚାଉଳ ନବୀନ ବ୍ୟାଗ୍ ବିବାଦ। ସମ୍ବଲପୁର ସୌମ୍ୟରଞ୍ଜନ ଧଳ, ମଳୟ ଭୋଇ ଓ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।